ଝିଅକୁ ମୁଁ ମନ ଦେଇ ଭଲ ପାଉଥିଲି, ଅତି ଆପଣାର କରିଥିଲି। ଦୁନିଆର ସବୁ ଖୁସିଆଳି ତା ପାଦ ତଳେ ଅଜାଡ଼ି ଦେଇଥିଲି, ଅତି ନିଜର କରିଥିଲି। ମୁଁ କ'ଣ କେବେ ସ୍ୱପ୍ନରେ ଭାବିଥିଲି ସେଇ ସ୍ତ୍ରୀ ମୋ ପାଇଁ ଶତ୍ରୁ ପାଲଟି ଯିବ? ଏ ଦୁନିଆରେ ସମସ୍ତଙ୍କୁ ଅବିଶ୍ୱାସ କରି ମୁଁ ଜଣକୁ ବିଶ୍ୱାସ କରିଥିଲି, ଅତି ଆପଣାର କରିଥିଲି। ଯାହା ମଥାରେ ବିଶ୍ୱାସର ସିନ୍ଦୁର ପିନ୍ଧି ସାରା ଜୀବନ ନିଜର କରିଥିଲି। ମୁଁ କ'ଣ କେବେ ଭାବିଥିଲି ସେଇ ସ୍ତ୍ରୀ ମୋ ପାଇଁ ଦିନେ ଶତ୍ରୁ ପାଲଟି? ଦିନେ ଯା ହାତରେ ମୁଁ ସୁହାଗର ଶଙ୍ଖା ପିନ୍ଧେଇଥିଲି, ଯାହା ହାତ ଧରି ସାରା ଜୀବନ ବାଟ ଚାଲିବାକୁ କଥା ଦେଇଥିଲି, ମୁଁ କ'ଣ କେବେ ଜାଣିଥିଲି ସେଇ ସ୍ତ୍ରୀ ମୋ ପାଇଁ ଶତ୍ରୁ ପାଲଟି ଯିବ? ଦିନେ ଯୁଆଡ଼େ ଦେଖିଲେ ମୋତେ ଖାଲି ସୁନେଇନା ଦେଖାଯାଉଥିଲା, ଯାହାର ପ୍ରେମରେ ମୁଁ ଅନ୍ତ ହୋଇଯାଇଥିଲି।